ନମସ୍କାର, ମାମି କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଲି ପଣସ। ପ୍ରଥମେ କ'ଣ କରିବା ନା, ଆମେ ପଣସଟି ନେବା। ପଣସଟି ନେଇସାରିଲା ପରେ ଆମେ କ'ଣ କରିବା? ତେଲ ହାତ ହେବା। ତେଲ ହାତ ହେଇକି ଆମେ ପଣସଟିକୁ କାଟିବା। କାଟିକି କ'ଣ କରିବା? ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ଯେହେତୁ ତା ଦେହରେ ଅଠା ଅଂଶ ଥାଏ ନା, ଆମେ ତାକୁ କ'ଣ କରିବା? କାଟିକିନା ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇକି ରଖିବା। ତାକୁ ଆମେ କ'ଣ କରିବା? ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ନେବା। ନେଇ ସାରିଲା ପରେ ଆମେ କ'ଣ କରିବା ନା, ପ୍ରେସର୍ କୁକର୍ରେ ପାଣି ଦେବା। ପାଣି ଦେଇକି ତାକୁ ଅଧା ସିଝେଇକି ଆମେ ପଣସକୁ ରଖିବା। ପଣସ ଦେଖନ୍ତୁ, ଆମର ଅଧା ସିଝିଛି। ଆମେ କ'ଣ କରିବା ନା, ସେଥିରେ ଲୁଣ ଦେବା, କାଶ୍ମୀରୀ ଲଙ୍କା ପାଉଡ଼ର ଦେବା, ହଳଦୀ ପାଉଡ଼ର ଅଳ୍ପ ଦେବା। ଦେଇ ସାରିଲା ପରେ ତାକୁ କ'ଣ କରିବା ନା, ଆମେ ପଣସକୁ ଭଲକିନା ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଲୁଣ, ହଳଦୀ ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ତା ସାଙ୍ଗରେ ମିଶିଯିବ। ତାପରେ କ'ଣ କରିବା? ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲକିନା ଏପଟ ସେପଟ କରି ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ତେଲ ଦେଖନ୍ତୁ, ଆମର ଗରମ ହୋଇ ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଆମେ ଯେଉଁ ପଣସରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିବା, ତାକୁ କ'ଣ କରିବା? ଆମେ ତେଲରେ ସବୁ ଛାଣିବା। ଏହିଭଳି ଭାବରେ ଆମେ ତେଲରେ ଗୋଟେ ଗୋଟେ କରିକି ଦେବା। ଏକାବେଳକରେ ଆମେ ସବୁତକ ଦେବାନି, ଯେହେତୁ କର୍ଣ୍ଣଫ୍ଲୋର୍ ଗୋଳା ହେଇଛି ନା, ସେ ଅଠା ଭଳିଆ ଲାଗିଯିବ। ତେଣୁକରି ଆମେ ଗୋଟେ ଗୋଟେ କରିକି ତେଲରେ ଏଇଭଳି ଭାବରେ ଦେବା। ପଣସକୁ କ'ଣ କରିବା ନା, ତେଲରେ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ଆମେ ତାକୁ ଛାଡ଼ି ଦେବା। ପଣସକୁ ଏପଟ ସେପଟ କରି ଭଲ ଭାବରେ ତେଲରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ହେଇ ଦେଖନ୍ତୁ, ପଣସ ଆମର ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ତାକୁ ତେଲରୁ ବାହାର କରିକି ରଖିବା। ଯେହେତୁ ଆମେ ପଣସକୁ ଆଗରୁ ଅଧା ସିଝେଇଥିଲେ ନା, ତେଣୁ କରିକି ତାକୁ ଆମେ କମ୍ ସମୟ ତେଲରେ ଛାଣିବା। ଏବେ ବି ସବୁତକ ପଣସକୁ କ'ଣ କରିବା? ଆମେ ତେଲରୁ ବାହାର କରିକି ରଖିବା। ଏଠି ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି, କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ତେଲଟି ଆମର ଗରମ ହୋଇ ଆସିଲାଣି। ସେଥିରେ କ'ଣ କରିବେ ନା, ଜିରା ଆଉ 4 5ଟା ଶୁଖିଲା ଲଙ୍କା ସେଥିରେ ଆମେ ଗୋଟା ଦେବା। ଦେଇକି ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜିବା। ସେଥିରେ କ'ଣ କରିବା ନା, ପିଆଜ କଟା ଦେବା। ପିଆଜ କଟା ଦେଇକି ତାକୁ ହାଲକେଇକି ଟିକେ ପିଆଜକୁ ଭାଜିବା। ପିଆଜ ଦେଖନ୍ତୁ, ଟିକିଏ ଭାଜି ହେଇ ଆସିଲାଣି। ସେଥିରେ କ'ଣ କରିବା ନା, ଆମେ କ୍ୟାପ୍ସିକମ୍ କଟା ଦେଇକି କ୍ୟାପ୍ସିକମ୍କୁ ମଧ୍ୟ ହାଲକେଇକିନା ଆମେ ଭାଜିବା। ପିଆଜ, କ୍ୟାପ୍ସିକମ୍ ଟିକିଏ ଭାଜି ହେଇ ଆସିଲାଣି। ସେଥିରେ କ'ଣ କରିବା? ଟମାଟୋ କଟା ଦେବା। ଗ୍ରୀନ୍ ମଟର ଆମେ କିଛି ସେଥିରେ ଦେବା। ଗ୍ରୀନ୍ ମଟର ଦେଇକି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସ୍ୱାଦ ହିସାବରେ ସେଥିରେ ଲୁଣ ଦେବା, ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେଇକି ତାକୁ କ'ଣ କରିବା ନା, ଭଲକିନା ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। କସ୍ତୁରୀ ମେଥିକି ହାତରେ ଟିକେ ଗୁଣ୍ଡ କରିଦେବା। ଗୁଣ୍ଡ କରିକି କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ଦେବା, କାଶ୍ମୀରୀ ଚିଲି ପାଉଡ଼ର ଦେବା। ଜାଇଫଳ, ଡାଲଚିନିର ଗୁଣ୍ଡ ଆମେ ଅଧ ଚାମଚ ଦେବା। ଅଧ ଚାମଚ ଦେଇ ସାରିଲା ପରେ ତାକୁ କ'ଣ କରିବା? ଭଲ କିନା ଏପଟ ସେପଟ କରି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ଦେଇ ସାରିଲା ପରେ ସେଥିରେ କ'ଣ କରିବା ନା, ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇବା। ଏପଟ ସେପଟ କରି ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଯଦି ଲାଗିବ ପାଣି ଅଂଶ ଟିକେ କମି ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ଆଉ ଟିକେ ପାଣି ସେଠି ଦେବେ। ପାଣି ଦେଇକି ତାକୁ ଭଲକିନା ଏପଟ ସେପଟ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ 30 ସେକେଣ୍ଡ ପାଇଁ ଗ୍ୟାସ୍ରେ ବସେଇବେ। ସୋୟା ସସ୍ ଦେବା। ଟମାଟୋ ସସ୍ ଦେଇକିନା ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଛାଣିକି ରଖିଥିବା ପଣସ କଠାକୁ ସେଥିରେ ଦେବା। ପଣସ କଠାକୁ ଦେଇକିନା ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଏପଟ ସେପଟ ଭଲ ଭାବରେ ଆମେ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଢାଙ୍କୁଣୀଟି ଦେଇଦେବା। ଢାଙ୍କୁଣୀଟି ଦେଇଦେଇ 30 ସେକେଣ୍ଡ ପାଇଁ ଗ୍ୟାସ୍ରେ ବସେଇବା। 30 ସେକେଣ୍ଡ ହେଇଗଲାଣି। ଏବେ କ'ଣ କରିବା ନା, ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ଏପଟ ସେପଟ କରି ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ କ'ଣ କରିବା? ଆମେ ଅଳ୍ପ ଟିକେ ଚିନି ଦେବା। ଚିନି ଦେଇକି ତାକୁ ଭଲକିନା ଗୋଳେଇ ଦେଇକି ଘୋଡ଼ଣୀଟି ଦେଇ ଦେଇକି ଆଉ 30 ସେକେଣ୍ଡ ଆମେ ଗ୍ୟାସ୍ରେ ବସେଇବା। 30 ସେକେଣ୍ଡ ହେଇଗଲାଣି। ଏବେ କଭରଟି ଖୋଲିବା। କଭରଟି ଖୋଲିକି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ଟି ବନ୍ଦ କରିଦେବା। ଗ୍ୟାସ୍ଟି ବନ୍ଦ କରିଦେଇ ସେଥିରେ ଧନିଆ ପତ୍ର କଟା କିଛି ଦେଇକି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଲି ପଣସ। ଆପଣମାନେ ଘରେ ଥରେ ନିଶ୍ଚୟ ଏଇଭଳି ଭାବରେ କରିବେ। ଥରେ କରନ୍ତୁ ନା, ଦେଖିବେ ହାତ ଚାଟି ଚାଟିକିନା ଆପଣମାନେ ଖାଇବେ। ଚିଲି ପଣସ ଏତେ ସ୍ୱାଦିଷ୍ଟ ଲାଗୁଛି ଯେ ଆପଣମାନେ ରୁଟିରେ ଚାହିଁଲେ ଖାଇପାରିବେ, ଭାତରେ ବି ଖାଇପାରିବେ। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେଉଁଥିରେ ବି ଖାଇପାରିବେ। ଆପଣମାନେ ଏଇଭଳି ଭାବରେ ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଓ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।